परलोकरे पूर्वतन बाचस्पति महेश्वर महांती विलंबित राति 3:25 समय परलोक होईछि। 67 वर्ष बयस घर हस्पिटाल देहांत नवेम्बर 1 रु हस्पिटाल चिकित्सित होते लगातार 5 थर विधायक होते महेश्वर। परलोकरे पूर्वतन बाचस्पति महेश्वर महांती विलंबित राति 3:25 समय परलोक देहांत होईछबे कहिपरिबा। 67 वर्ष बयस घर हस्पिटाल देहांत होईछि। नवेम्बर 1 रु हस्पिटाल चिकित्सित होते लगातार 5 थर विधायक होते महेश्वर। तेबे ए दुखद खबर निश्चय राजनीति जगत पाई जदियो नियंति भावे दुखद खबर। दीर्घ दिन धरी से राजनीति थिले परलोक तंकर होइछि पूर्वतन बाचस्पति महेश्वर महांती जी आउ दुनिया रे नाहंती आमे कहि परिबा। तंकर चिकित्सित चिकित्सा चालीथिला एवं चिकित्सित अवस्था रे तंकर देहांत होइछि विलंबित राति रे बागतकाली विलंबित राति 3:25 समय रे तंकर परलोक होइछि। 67 वर्ष बयस रे क घरोई हॉस्पिटल देहांत हो नवेम्बर 1 रु हॉस्पिटल से चिकित्सित होते लगातार 5 थर विधायक होते महेश्वर। परलोक बाचस्पति महेश्वर महांती पूर्वतन बाचस्पति महेश्वर महांती विलंबित राति 3:25 समय परलोक होईछि। 67 वर्ष बयस घर हस्पिटाल देहांत होईछि। दीर्घ दिन धरी से मेडिकल चिकित्सित होते तेरे प्रदीप्त महापात्र आम भुवनेश्वर प्रतिनिधि आम सहित सीधासख फोनलाइन जोगे जोड़ी होती। प्रदीप्त निहांती भाव में दुखद खबर जे पूर्वतन बाचस्पति महेश्वर महांती आ दुनिया रे नाहांती एवं गत काली विलंबित राति रे ही तांकर देहांत होइछि। प्रदीप्त निहाती भाव में निवेदिता आप जहाँ कहले अत्यंत दुखद खबर एवं आज सका जेहेतु ये खबर आसला निश्चित भाव में समस्त को शोक भितर नहीं जाइए खबर एवं आप जानते हैं महेश्वर महांती पूर्व बाचस्पति भाव दायित्व तुलाई सारी विधानसभा ता सहित पूर्व से पांच थर विधायक भाव निर्वाचित होती पूरी पूरी विधानसभा आसन रु थे जनता दल रु चारि थर विजु जनता दल रु जहाँ देहांत नहीं जो खबर आसुची आज कि समय पूर्व हस्पिटाल पक्ष एक घर हस्पिटाल पक्ष सूचना आसाला जो हस्पिटाल से अक्टोबर 31 तारीख रु भर्ती हुई चिकित्साधीन थे जेबे चिकित्सा चली हस्पिटाल होश आसुन से वेंटिलेटर रे चिकित्सित रुले कौन चिकित्सा जो स्वास्थ्य कौन उन्नति घटू नाला डाक्टर मान विभिन्न प्रकार प्रयास करते कि उन्नति घटू नाला तेणु निश्चित भाव में समस्त आश छाड़ किंतु एमती हटात जो अकाल जो वियोग खबर आसो बोली कहीं विश्वास एवं वर्तमान समय रे पूरी तथा समग्र राजनीतिक महल रे शोकर छाय खेली जाती निश्चित भाव में यह एक अपूरणीय क्षति कह जापार राजनीति में अनेक दबदबा था कारण से पूर्व मंत्री अनेक थर होती से पंचायत राज विभाग मंत्री भाव दायित्व तुलाई मुख्यमंत्री नवीन पटनायक कैबिनेट रे
ଏବଂ ଯେଉଁ ତା ସହିତ ପର୍ଯ୍ୟଟକ ପର୍ଯ୍ୟଟନ ଏବଂ ସଂସ୍କୃତି ବିଭାଗର ମନ୍ତ୍ରୀ ଭାବେ ମଧ୍ୟ ସେ ଦାୟିତ୍ୱ ତୁଲାଇ ସାରିଛନ୍ତି। ସେମିତି ଯୋଜନା ସଂଯୋଜନା ଏବଂ ଆଇନ ଏବଂ ତା ସହିତ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକରେ ସେ ପୂର୍ବରୁ ଦାୟିତ୍ୱ ତୁଲାଇ ସାରିଛନ୍ତି। ଏବଂ 1956 ମସିହାରେ ଫେବୃଆରୀ 26 ତାରିଖରେ ତାଙ୍କର ଜନ୍ମଗ୍ରହଣ କରିଥିଲେ ଏବଂ ତା ସହିତ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସେ ଆଇନରେ ଯେଉଁ ବ୍ୟାଚଲର ଡିଗ୍ରୀ ହାସଲ କରିବା ସହିତ ପଲିଟିକାଲ ସାଇନ୍ସରେ ମାଷ୍ଟର ଡିଗ୍ରୀ ଏବଂ ବନାରସ ହିନ୍ଦୁ ୟୁନିଭର୍ସିଟିରୁ ସେ ଏଇ ମାଷ୍ଟର ଡିଗ୍ରୀ ହାସଲ କରିଥିଲେ। ସେମିତି ପଲିଟିକାଲ ସାଇନ୍ସରେ ମଧ୍ୟ ସେ ଯେଉଁ MA କରିଥିଲେ ଏବଂ ଜଣେ ରାଜନୀତିକୁ ଆସିବା ପୂର୍ବରୁ ସେ ଲୟର ବା ଆଇନଜୀବୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇ ଖବର ଯେତେବେଳେ ସାମ୍ନାକୁ ଆସୁଛି ବିଜୁ ଜନତା ଦଳରେ ଯେହେତୁ ତାଙ୍କର ଦୀର୍ଘ ଦିନର କାର୍ଯ୍ୟ ସମୟ ରହିଥିଲା ତେଣୁ ସମସ୍ତେ ନିଶ୍ଚିତ ଭାବରେ ଶୋକରେ ବୁଡ଼ି ରହିଛନ୍ତି। ଯେତେବେଳେ ସେ ଅସୁସ୍ଥ ହୋଇ ଏଇ ଭୁବନେଶ୍ୱର ମେଡିକାଲରେ ଭର୍ତ୍ତି ହୋଇଥିଲେ ସେ ସମୟରେ ମଧ୍ୟ ଅନେକ ତୁଙ୍ଗ ନେତାମାନେ ତାଙ୍କ ପାଖକୁ ଯାଇକି ତାଙ୍କୁ ଦେଖା କରିଥିଲେ। ଏବେ ମଧ୍ୟ ବିଭିନ୍ନ ନେତାଙ୍କର ପୁଅ ଛୁଟିଛି ଭୁବନେଶ୍ୱର ସ୍ଥିତ ଘରୋଇ ହସ୍ପିଟାଲରେ ଯେଉଁଠି ତାଙ୍କର ପାର୍ଥିବ ଶରୀର ରହିଛି। ଆଉ କିଛି ସମୟ ପରେ ହୁଏତ ତାଙ୍କୁ ଅଣାଯିବ ଭୁବନେଶ୍ୱରରେ ଥିବା ବିଜେଡିର ରାଜ୍ୟ କାର୍ଯ୍ୟାଳୟ ପାଖକୁ ଏବଂ ତା ସହିତ ବିଧାନସଭାକୁ ମଧ୍ୟ ତାଙ୍କୁ ନିଆଯିବ। ତାଙ୍କୁ ସେଠାରେ ଗାର୍ଡ ଅଫ୍ ଅନର୍ ଦିଆଯିବ ଯେହେତୁ ସେ ପୂର୍ବତନ ବାଚସ୍ପତି ସହିତ ମନ୍ତ୍ରୀ ଏବଂ ବିଧାୟକ ମଧ୍ୟ ଥିଲେ। ତେଣୁ ବର୍ତ୍ତମାନ ସମୟରେ ଆମେ ପରବର୍ତ୍ତୀ ଚିତ୍ର ମଧ୍ୟ ଦେଖିବା ଏବଂ ତାପରେ ହୁଏତ ତାଙ୍କୁ ଶେଷରେ ପୁରୀ ନିଆଯାଇପାରେ ତାଙ୍କର ବାସ ସ୍ଥାନକୁ ଜନ୍ମସ୍ଥାନକୁ ଏବଂ ସେଠାରେ ଶେଷକୃତ କରାଯାଇପାରେ। ଶୁଭେଚ୍ଛା। ନିହାତି ଭାବରେ ଯାହା ଆମ ପ୍ରତିନିଧି ପ୍ରଦୀପ୍ତ ମହାପାତ୍ର କହୁଥିଲେ ଯେ ଏଭଳି ଭାବରେ ତାଙ୍କର ମୃତଦେହକୁ ନିଆଯିବ ଏବଂ ବିଶେଷ କରି ଶେଷରେ ତାଙ୍କର ବାସଭବନକୁ ନିଆଯିବ। ସେଠାରେ ମଧ୍ୟ ସମସ୍ତେ ଶେଷ ଦର୍ଶନ କରିବା ନିମନ୍ତେ ଆସିବେ। ଯେତେବେଳେ ସେ ମେଡ଼ିକାଲରେ ଥିଲେ ତେବେ ସେତେବେଳେ ମଧ୍ୟ ସମସ୍ତେ ତାଙ୍କୁ ମେଡ଼ିକାଲକୁ ଭେଟିବା ପାଇଁ ଆସୁଥିଲେ। 1995 ମସିହାରୁ 2014 ପର୍ଯ୍ୟନ୍ତ ଲଗାତାର 5 ଥର ବିଧାୟକ ହୋଇଥିଲେ ମହେଶ୍ୱର ମହାନ୍ତି। 1995 ମସିହାରେ ଜନତା ଦଳରୁ ବିଧାୟକ ହୋଇଥିଲେ ଏବଂ 2000ରୁ 2014 ପର୍ଯ୍ୟନ୍ତ ଲଗାତାର ଭାବରେ ବିଜେଡ଼ିରୁ ବିଧାୟକ ହୋଇ ଆସୁଥିଲେ ମହେଶ୍ୱର। 2004 ମସିହାରୁ 2008 ପର୍ଯ୍ୟନ୍ତ ବିଧାନସଭାର ବାଚସ୍ପତି ପଦବୀ ସେ ସମ୍ଭାଳିଥିଲେ। 2011ରୁ 2019 ପର୍ଯ୍ୟନ୍ତ ଅନେକ ବିଭାଗର ମନ୍ତ୍ରୀ ପଦବୀରେ ଥିଲେ ମହେଶ୍ୱର। ପଞ୍ଚାୟତିରାଜ, ରାଜସ୍ୱ, ଆଇନ, ପର୍ଯ୍ୟଟନ, ଯୋଜନା ଓ ସଂଯୋଜନା ଭଳି ପ୍ରମୁଖ ବିଭାଗର ମନ୍ତ୍ରୀ ପଦବୀରେ ସେ ଥିଲେ। 26 ଫେବୃଆରୀ 1956 ଜନ୍ମଗ୍ରହଣ କରିଥିଲେ ମହେଶ୍ୱର। ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରେ ରାଜନୀତି ବିଜ୍ଞାନରେ MA କରିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟରେ LLB କରିଛନ୍ତି। ପେଶାରେ ଆଇନଜୀବୀ ଥିଲେ ମହେଶ୍ୱର। ବର୍ତ୍ତମାନ ପୁରୀ ଜିଲ୍ଲା ସଭାପତି ଦାୟିତ୍ୱରେ ଥିଲେ ମହେଶ୍ୱର ଏବଂ ଯାହାଙ୍କର ପରଲୋକ ହୋଇଛି ଏକ ଘରୋଇ ହସ୍ପିଟାଲରେ। ଯେହେତୁ ସେ ଦୀର୍ଘ ଦିନ ଧରି ଚିକିତ୍ସିତ ହେଉଥିଲେ, ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ଥିବା ମଝିରେ ଖବର ମଧ୍ୟ ପ୍ରକାଶ ପାଇଥିଲା ଏବଂ ବର୍ତ୍ତମାନ ତାଙ୍କର ଦେହାନ୍ତ ହୋଇଛି, ଯାହା କୁହାଯାଉଛି ଗତକାଲି 3:25 ବିଳମ୍ବିତ ରାତିରେ ତାଙ୍କର ଦେହାନ୍ତ ହୋଇଛି। ଦୀର୍ଘ ଦିନ ଧରି ରାଜନୀତିରେ ସେ ସକ୍ରିୟ ଥିଲେ, ବେଶ୍ ଦକ୍ଷ ଥିଲେ ରାଜନୀତିରେ, ତାଙ୍କର ବେଶ୍ ଦକ୍ଷତା ରହିଥିଲା। ବିଭିନ୍ନ ବିଭାଗ ସେ ସମ୍ଭାଳି ଆସିଥିଲେ, ବିଭିନ୍ନ ମନ୍ତ୍ରୀ ପଦବୀ ମଧ୍ୟ ସେ ହାତେଇଥିଲେ। ପଞ୍ଚାୟତିରାଜ କଥା କୁହନ୍ତୁ, ରାଜସ୍ୱ କଥା କୁହନ୍ତୁ, ଆଇନ କଥା କୁହନ୍ତୁ, ପର୍ଯ୍ୟଟନ କଥା କୁହନ୍ତୁ, ଯୋଜନା ସଂଯୋଜନା ଏଭଳି ପ୍ରମୁଖ ବିଭାଗର ମନ୍ତ୍ରୀ ପଦବୀରେ ମହେଶ୍ୱର ମହାନ୍ତି ଦାୟିତ୍ୱ ତୁଲାଇ ଆସିଛନ୍ତି। 2011ରୁ 2019 ପର୍ଯ୍ୟନ୍ତ ଅନେକ ବିଭାଗରେ ସେ ମନ୍ତ୍ରୀ ଥିଲେ। ଏବଂ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।